କୋଉ ଘରଟା କହ? ମଙ୍ଗଳା ଘର ଚାଳ ଘରଟା ଦେଖିବା। ଏଇ ପାଖରୁ ଦେଖିବା ଆଉ ଟିକେ ପାଖକୁ ଯାଇକି ଏଇ ସାଇଡରୁ। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାନ୍, ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଏକ ନ୍ୟୁ ବ୍ଲଗ ଭିଡ଼ିଓରେ ଗ୍ରାମାଞ୍ଚଳରେ କେମିତି ସବୁ ଘର ରହିଛି। ଆପଣମାନେ ସମ୍ପୂର୍ଣ୍ଣ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଘର କେମିତି ରହିଛି, ସରକାର ସୁବିଧା କେତେ ମାତ୍ରାରେ କାମ କରୁଛି। ଆପଣମାନେ ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା, ଜଲ୍ଦି ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଚାଲନ୍ତୁ ଦେଖିବା, ସରକାରଙ୍କ ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ତ ସେଥିପାଇଁ ଦୁଃଖର ବିଷୟ। ଚାଲନ୍ତୁ ଦେଖିବା ଘରଟି କେମିତି ରହିଛି ଆଉ କାମ କେମିତି ଚାଲିଛି। ଚାଲନ୍ତୁ। ଏ ହେଉଛି ନଡ଼ା, ଏଇଥିରେ ସବୁ ଛାଉଣି କରାହେବ। ଏଇଟା ହେଉଛି ନଡ଼ା, ଏଗୁଡ଼ାକ ନଡ଼ା। ଏଇ ତ ଘର ଦେଖନ୍ତୁ, ସେଇଟା ଆମ ଘର ତ ଦେଖେଇ ସାରିଛି। ଏଇ ପାଖାପାଖିରେ ଥିବା ଘର ଗୁଡ଼ିକ ସମ୍ପୂର୍ଣ୍ଣ ଦେଖିବେ। ଏ କାମ କରିବାକୁ ଚଳୁଛନ୍ତି। ଏପଟେ ସାଇଡ଼ ଛାଣି ସରିଯାଇଛି। ସମ୍ପୂର୍ଣ୍ଣ ଭାବରେ ଏ ଚାଳ ଘର। ଏଇଟା ହେଉଛି ସାମ୍ନା ସାଇଡ଼ଟି। ସରକାରଙ୍କ ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଦୁଃଖର ବିଷୟ। କ'ଣ କରିବା, ବହୁତ ମାତ୍ରାରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। କାମ କେମିତି ଚାଲିଛି, ଏ ନଡ଼ା ଦ୍ୱାରା ଛାଉଣି ଚାଲିଛି। ଏଇ ହେଉଛି ଘର, କାମ ଚାଲିଛି। ନଡ଼ା ଏଇଟାକୁ ଧାନ ଯେଉଁ କାଟିକି ରହେ, ତାକୁ କାଟିକି ଯେଉଁ ଛାଉଣି କରାଯାଏ। ସେଇ ହେଉଛି ସେ ନଡ଼ା। ସେ ନଡ଼ାରେ ଛାଣି ନା ଆଉ କେତେ ସମୟ ଲାଗିବ? ଦିନମାନ ଲାଗିବ। ତାଙ୍କ କହିବା କଥା ଦିନମାନ ଲାଗିଯିବ କାମଟି। ଆଉ ସରକାରଙ୍କ ଯଦି ସହାୟତା ମିଳେ, ନିଶ୍ଚିତ ଭାବରେ ଗୋଟେ ଛାତ ଘର କରିବ ଆଉ ଆରାମସେ। ଯେଉଁ ବର୍ଷା ସିଜନରେ କେମିତି ପାଣି ପଡ଼ୁଥିବ, ଯଦି ଛାଉଣି ତ ଠିକ୍ ହେଲା। ଯଦି ବାଇଚାନ୍ସ ସବୁ ନଡ଼ା ଗୁଡ଼ିକ ସରିଯିବ, ତ ଛାଉଣି ଯଦି ପବନ ଉଡ଼େଇ ନେଇଗଲା, କଣା ରହିବ ଆଉ ପାଣି ଗଳିବ। ଆଉ ଯାହା ଥିବ ସେ ଛାଉଣି ହେଇଯିବା ପାଇଁ, ଆଉ ପଛକୁ ନଥିବ। ଥାଳି ତାଟିଆ ବାଲ୍ଟି ଭିତରେ ଉଡ଼ିବାକୁ ପଡ଼ିବ ବର୍ଷା ସମୟରେ। ତ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ ଆଉ ଗ୍ରାମାଞ୍ଚଳରେ ଥିବା ଗରିବ ଲୋକମାନଙ୍କୁ ପ୍ରଥମେ ଘର ପ୍ରଦାନ କରାଯାଉ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ଦେଖିଲେ ସମସ୍ତ ଭିଡ଼ିଓଟିକୁ। ଏ ପାଖରେ ଥିବା ଆଉ ଘର ଗୁଡ଼ିକୁ ମଧ୍ୟ ଦେଖେଇବା। ସେଇଟା ଆମ ଘର, ସେପଟେ ହେଇ ଚାଳ ଘର ଆରପଟେ। ଏଇଟା ହେଉଛି ଗୋଟେ ଘର, ଆପଣମାନେ ଦେଖିପାରୁଥିବେ। ଏଇଟା ସରକାର ସହାୟତା ଏପର୍ଯ୍ୟନ୍ତ ମିଳିପାରିନି। ବହୁତ ସାରା ଆମ ଗାଁରେ ବହୁତ ସାରା ଏମିତି ଚାଳ ଘର ରହିଛି। ପ୍ରତ୍ୟେକ ଭିଡ଼ିଓକୁ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବି, ଆଉ ସରକାରଙ୍କ ପାଖରେ ପହଞ୍ଚୁ, ଆଉ ବହୁତ ସାରା ଶୀଘ୍ର ଯେମିତି ଲୋକମାନଙ୍କର ସୁବିଧା ହେଇପାରିବ ଆଉ ଘର କାର୍ଯ୍ୟ ହେଇପାରିବ। ହଉ ଚାଲ ବୁଲି ଆସ, ଶୋଇଲା ବେଳେ ବୁଲି ଆସ, ଖାଇଦିଅ ଟିକେ। ବର୍ତ୍ତମାନ ସେମାନେ ଖାଇବେ, ତ ଚାଲନ୍ତୁ ଦେଖିବା। ବତା, ଏ ବତା ଦ୍ୱାରା ମାନେ ସେଗୁଡ଼ିକୁ କେମିତି ଷ୍ଟ୍ରଙ୍ଗ ରହିବ, ତାକୁ ବାନ୍ଧାଯିବ। ବାନ୍ଧିଲା ପରେ ଛାଣିକୁ ଟିକେ ଷ୍ଟ୍ରଙ୍ଗ ରହିବ, ପବନ ଦାଉରୁ ଟିକେ ରକ୍ଷା ପାଇବା ପାଇଁ। ଏଇସବୁ ଭିତର ଦୃଶ୍ୟ ଏଠି ଦେଖିଦେଲେ ଟିକେ ବଢ଼ିଆ। ଘର ପାଇନେ ନା ଘର ସରକାର ଦେଖୁନାହାନ୍ତି, ଆଉ କ'ଣ କରିବା। ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ କରୁଛନ୍ତି। ସେମାନେ ଆଗରୁ ଚାଲି ପାରୁଥିଲେ, ପୂର୍ବରୁ ଲମ୍ବା ଭିଡ଼ିଓ ହେଇଯାଇଥିଲା, ଆପଣ ଦେଖିପାରିଲେନି। ସେ ଆଗରୁ ଚାଲି ପାରୁଥିଲେ, ବର୍ତ୍ତମାନ କୌଣସି ଏକ ରୋଗରେ ପୀଡ଼ିତ ଅଛନ୍ତି, ତ ଚାଲି ପାରୁନାହାନ୍ତି। ତାଙ୍କ ଘରଟି ହେଉଛି ଏଇଟା। ତାଙ୍କ ଘରଟା ହେଉଛି ଏଇଟା, ଆପଣମାନେ ଦେଖନ୍ତୁ। ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚୁ। ଆଉ ଭୋଟ ତ ଇଲେକ୍ସନ୍ ସମୟରେ ଚାଲି ଆସୁଛନ୍ତି, ତ ଭୋଟ ପାଇଁ। ଆଉ ତାପରେ ପରବର୍ତ୍ତୀ ସମୟରେ ସାହାଯ୍ୟ କରୁନାହାନ୍ତି ଗରିବ ଲୋକମାନଙ୍କୁ। ଘର ଗୁଡ଼ିକ ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ହେଉଛି ତାଙ୍କ ଘର। ନିଶ୍ଚିତ ଭାବରେ ତାଙ୍କର ସହାୟତା ଆବଶ୍ୟକତା ରହିଛି ଘରଟି। ହୁଇଲ୍ ଚେୟାର, ତ ହୁଇଲ୍ ଗାଡ଼ିଟିଏ ମଧ୍ୟ ଆବଶ୍ୟକ ରହିଛି। କେଉଁଠି ଘୁଷୁରିକି ଦୂରକୁ ଯିବା ତ କଷ୍ଟ ନାହିଁ, ଆଉ ବୁଲାବୁଲି ପାଖ ଅଞ୍ଚଳ ପାଇଁ ତ ହେଲେ ବୁଲି ପାରିବେ। ହୁଇଲ୍
ଗାଡ଼ି ବା ଦିବ୍ୟାଙ୍ଗ ପାଇଁ ଯେଉଁ ଗାଡ଼ି ଆବଶ୍ୟକ ତାଙ୍କର ଗୋଟେ ଆବଶ୍ୟକତା ରହିଛି ଆଉ ଚାଲନ୍ତୁ। 3 ଚକିଆ ଗାଡ଼ି ନା 3 ଚକିଆ ହୁଇଲ ଗାଡ଼ିଟା ଆବଶ୍ୟକତା ରହିଛି। କ'ଣ କରିବା କ'ଣ କେମିତି କଲେ ସେମାନେ ପାଇବେ ଆପଣମାନେ ଟିକେ ଯୋଗାଯୋଗ କରାନ୍ତୁ ଆଉ କ'ଣ କରିବା ନା କି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ସେପଟେ ସାଇଡ଼୍ରେ କାମ ସରିଯାଇଛି ଏପଟ ସାଇଡ଼୍ କାମ ହେବ ନଡ଼ା ରଖା ହେଲାଣି। ଏଇଟା ଆମ ଘର ପାଖ ଘର ଲାଗିକି ରହିଛି ଆମର ତ ଆଗରୁ ଦେଖି ସାରିଛନ୍ତି ଘର ଆଉ ଗୋଟିଏ ଘର ମଧ୍ୟ ଏଠି ରହିଛି ଆପଣମାନେ ଦେଖନ୍ତୁ। ସରକାର ସହାୟତା ପାଇବା ଯୋଗ୍ୟ କି ନୁହେଁ ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ଗୋଟିଏ ଘର ରହିଛି ଏଇଠି ବି ଲୋକ ରହନ୍ତି ତ ଆପଣମାନେ ନିଶ୍ଚିତ ଭାବରେ ସରକାର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏହି ଘର। ଏଇଟା ଆମ ପୁରା ଘରକୁ ଲାଗିକି ରହିଛି। ଏଇଠି ଦେଖିପାରୁଥିବେ ଏଇଟା ଚାଳ ଘର ଏଇଠି ରହନ୍ତି। ବୋଧେ ଚାବି ପଡ଼ିଛି ବୋଧେ ଯାଇଛନ୍ତି ଏଠି ମିଟର ଫିଟର ଲାଗିଛି ଆପଣମାନେ ଦେଖିପାରୁଥିବେ। ଏଇଟା ଚାବି ନାହିଁ କୁଆଡ଼େ ଯାଇଛନ୍ତି ବୋଧେ ଆଉ ଚାଲନ୍ତୁ ଦେଖିପାରୁଥିବେ ଏଇଟା। ତେରେ ବିନ୍ଦିଆ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଆପଣମାନେ ସମ୍ପୂର୍ଣ୍ଣ ରଖନ୍ତୁ। 2-4ଟି ପାଖ ପୁରା ଘର ପାଖ ଘର ଗୁଡ଼ିକୁ ପୁରା ଦେଖେଇବାକୁ ପଡ଼ିବ ଟିକେ। ମଧ୍ୟ ଘର କାମ ଚାଲିଛି ଦେଖନ୍ତୁ। ଏଇଟା ସରକାରଙ୍କ ସହାୟତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆମ ଗାଁରେ କେତେ ଗୁଡ଼ିଏ ଚାଳ ଘର ରହିଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁଠି କାମ ହେବ ମୁଁ ସେ ଘରେ ଯାଇକି ପହଞ୍ଚିବି ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବି। ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ଦୁଃଖ ନିଶ୍ଚିତ ଭାବରେ ଦୂର କରନ୍ତୁ। ଏଇଠି କାମ ଚାଲିଛି କେଉଁଠି ଗୋଟେ ଘର କରିବ ଏଇ କାଠ କାମ ଚାଲିଛି। ଯଦି ସରକାର ଛାତ ଘର ଦେଇଥାନ୍ତା ଏଇ କାମ କରିନଥାନ୍ତା। ଏଇ ଦେଖନ୍ତୁ ଏତେ କଷ୍ଟ ଏଇ ଚାଲିଛି। ଏଇ ହେଉଛି ଘର ଦୀର୍ଘ ଘର ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ଆଖିରେ ଲୁହ ଝଡ଼ି ପଡ଼ିବ ପାଣି ଗଳୁଥିବ ଏରାରେ ବୁଝିଲେ କି। ଆପଣ ଯିଏ ରହିଛନ୍ତି ମୁଁ ଜାଣିଛି ମୁଁ ବି ମୋ ଘରକୁ ଦେଖେଇଛି ଚାହାଣି ମାରିଛି ମରା ହେଇଛି। ଏଇଟା ସରକାର କେତେ ଭାବରେ କାମ କରୁଛି ଆପଣମାନେ ଦେଖିଲେ ଜାଣିପାରୁଥିବେ। ଘର ଗୁଡ଼ିକ ଦେଖିକି ଜାଣିପାରୁଥିବେ। ଏଇଠି ରହିଛି ସେପଟ ସାଇଡ଼୍ରେ ଘର ରହିଛି ହେଇ ଚାଳ ଘର। ଏପଟ ସାଇଡ଼୍ରୁ ଟିକେ ଏଇ ପାଖରୁ ହିଁ କରିଦେବା। ହେପଟ ବି ଚାଳ ଘର ଦେଖାଯାଉଛି। ଏଇଠି ଦୂରରୁ ଟିକେ କରିଦେବା କାହିଁ ଏଠି ପାଖରୁ କରୁଛ ଠକୁଛ ମିଛ କହିବେ। ଏଇଗୁଡ଼ାକ ଚାଳ ଘର ସେପଟେ ମଧ୍ୟ ରହିଛି। ଏଇଟା ଦେଖ ଏଇ ପାଖ କେଉଁଠି କେଉଁ ଘରଟା କହ ମଙ୍ଗଳା ଘର ଚାଳ ଘରଟା ଦେଖିବା। ଏଇ ପାଖରୁ ଦେଖିବା ଆଉ ଟିକେ ପାଖକୁ ଯାଇକି ଏଇ ସାଇଡ଼ରୁ ଆଖିରେ ଆପଣଙ୍କର ପଲକ ପଡ଼ିବନି। ସମ୍ପୂର୍ଣ୍ଣ ଭାବରେ ସ୍କିପ୍ କରନ୍ତୁ ନାହିଁ କାଟିବେ ନାହିଁ ଭିଡ଼ିଓଟି। ଏଇ ପାଖରୁ ହିଁ ଦେଖାଯିବ। ଏଇ ଘର ପାଖରୁ ହିଁ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନେ ଦେଖିବେ। ସେଇଠି ଚାଳ ଘର ଗୁଡ଼ାକ ରହିଛି ସେଇ ସନ୍ଧି ବାଟ ଦେଇକି ସେଇଗୁଡ଼ାକ ସେପଟେ ଚାଳ ଘର ଟୋଟାଲି ଘର ପାଇନାହାନ୍ତି। ତ କେମିତି ଚାଲିଛି ରାଜନୀତି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କ'ଣ ସବୁ ସୁବିଧା ରହିଛି। ଏଇଟା ହେଉଛି ଗ୍ରାମ ଚିରିକିଧର ଭାଇଆ ଭଗାମଡ଼ା ଡିଷ୍ଟ୍ରିକ୍ଟ କେନ୍ଦୁଝର। ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍କିପ୍ କରିବେ ନାହିଁ ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ। ସେଇ ଖପର ରହିଛି ଖପର ଛାଣି ହେବ ବୋଧେ। ଏଇ କାଟା ହେଉଛି ଏଇ ଘର ଯାହା ହେବ ଏଇ ଖପର ଲାଗିବ ବୋଧେ। ଏଇଟା ନା ଛାଉଣି ନା ଖପର ଲାଗିବ ଆଉ ସେଇ ଖପର ମାଟି ଖପର ଏଗୁଡ଼ାକ। ଚାଲନ୍ତୁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲୋକଙ୍କ ପାଖରେ
घर पहुँचୁ आ पानीय जल ମଧ୍ୟ पहुँचୁ। ସେମିତି ଗୋଟିଏ ସାହି ରହିଛି ସେଠି ପାନୀୟ ଜଳର ମଧ୍ୟ ଅଭାବ ରହିଛି। ତାକୁ ବହୁତ ଲମ୍ବା ହେଇଗଲା ଭିଡ଼ିଓଟି, ପଛ ସାଇଡ଼୍ରେ ରହିଗଲା, ଆପଣମାନେ ଦେଖିପାରିଲେ ନାହିଁ, ସେଥିପାଇଁ ଦୁଃଖିତ। ଆଉ ଚାହାନ୍ତୁ ପୁଣି ଥରେ ସେଇ ଭିଡ଼ିଓଟି ହେବ। ଆଉ ସେଠିକାର ଅବସ୍ଥା ପାଣି ନାହିଁ ତ ଘର ତ ଯାହା ଆପଣମାନେ ଦେଖିକି ଜାଣିପାରୁଥିବେ ଘର ସେଇଠି କେମିତି ଥିବ। ଆଉ ପାନୀୟ ଜଳ ମଧ୍ୟ ପିଇବା ପାଇଁ ସେଠି ସୁବିଧା ନାହିଁ। ଚାଲନ୍ତୁ। ଯଦି ଆପଣ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।